जय जगन्नाथ। आज आमे भगवान श्रीकृष्णଙ୍କର वस्त्र चोरी लीला उपरे आलोचना करिबा। आमे समस्ते अन्य मानଙ୍କଠୁ କିଛି କିଛି କାହାଣୀ ଶୁଣି ଦେଇକି ଆମେ ଆମ ଆରାଧ୍ୟ ଠାକୁରଙ୍କ ଉପରେ ମଧ୍ୟ ପ୍ରଶ୍ନ କରିଦେଉ। ଆମ ମନରେ ବି ଆସେ ଯେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ଗାଧେଇଲା ବେଳେ ବସ୍ତ୍ର ଚୋରି କରିଥିଲେ ସିଏ କେମିତି ଆମର ଆରାଧ୍ୟ ବା ପୂଜନୀୟ ହୋଇପାରିବେ? ସେ ତ କିଛି ଭଲ କାମ କରିନଥିଲେ। ସ୍ତ୍ରୀମାନେ ଗାଧୋଉଛନ୍ତି ତାଙ୍କର କେମିତି ଲୁଗା ଚୋରି କରିଦେଇଥିଲେ? ଆମେ ସବୁବେଳେ ଅନ୍ୟର ଆଖିରେ ହିଁ ଦୁନିଆକୁ ଦେଖିବାକୁ ଚେଷ୍ଟା କରୁଛେ। କେବେ ବି ଆମେ ଅନ୍ତର ଭିତରକୁ ଝାଙ୍କିବାକୁ ଚେଷ୍ଟା କରୁନେ କି ତା'ର ତତ୍ତ୍ୱ କ'ଣ ବୁଝିବାକୁ ଆମେ ବି କେବେ ଚେଷ୍ଟା କରୁନେ କି ଇଚ୍ଛା ବି ପ୍ରକାଶ କରୁନେ। ଆମେ ଯେମିତି ଚଷମା ପିନ୍ଧିବା ଦୁନିଆ ଆମକୁ ଠିକ୍ ସେମିତି ଦେଖାଯିବ। ଯଦି ଆମେ କଳା ଚଷମା ପିନ୍ଧିବା ଦୁନିଆ ଆମକୁ କଳା ଦେଖାଯିବ। ଯଦି ଆମେ ନାଲି ପିନ୍ଧିବା ଦୁନିଆ ଆମକୁ ସବୁ ନାଲି ନାଲି ଦେଖାଯିବ। ଠିକ୍ ସେମିତି ଆମେ ଭଗବାନଙ୍କର ବସ୍ତ୍ର ଚୋରି କରିବାର ଲୀଳାକୁ ମଧ୍ୟ ଯଦି ଆମେ କାମନା ବାସନା ଦୃଷ୍ଟିରେ ଦେଖିବା ତାହେଲେ 7 ବର୍ଷର ବାଳକୃଷ୍ଣଙ୍କ ପାଖରେ ମଧ୍ୟ ଆମକୁ ବାସନାଗ୍ରସ୍ତ ହିଁ ଦେଖାଯିବେ ସେ। ଯଦି ଆମେ ଆମର ଦୃଷ୍ଟିକୋଣ ବଦଳାଇବା ତାହେଲେ ଆମେ ଦେଖିବା ଯେ ଦୃଶ୍ୟ ମଧ୍ୟ ଆପେ ଆପେ ବଦଳିଯିବେ। ଆମେ ଯାହା ଦେଖୁଛେ ଆମେ ଭାବୁଛେ ବାଳକୃଷ୍ଣ 7 ବର୍ଷର କୃଷ୍ଣ ସିଏ କେମିତି ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିବେ? ତା ଭିତରେ ତତ୍ତ୍ୱ କ'ଣ? ଆମେ ସେଟାକୁ ନ ବୁଝି ହଁ ଦେଖ ଯାଇକିରି ସେ ବସ୍ତ୍ର ଚୋରି କରୁଥିଲେ। ସେ ଆପଣମାନଙ୍କ ମନରେ ବହୁତ ଆସୁଥିବ କି ଏଇ ଦୃଷ୍ଟିକୋଣ କ'ଣ? ଏଇ ଦୃଷ୍ଟିକୋଣ ହେଉଛି ଭୌତିକତାରୁ ଆଧ୍ୟାତ୍ମିକ ଆଡ଼କୁ ଯିବା। ଭୌତିକରୁ ଆଧ୍ୟାତ୍ମିକ ଦୃଷ୍ଟିକୋଣ। ଗପଟିକୁ ଟିକେ ଭଲସେ ଶୁଣନ୍ତୁ। ଯେତେବେଳେ ଗୋପୀମାନେ ଯମୁନାରେ ସ୍ନାନ କରିବା ପାଇଁ ଯାଇଥିଲେ ସେତେବେଳେ ସେମାନେ ନଦୀ କୂଳରେ ଯମୁନା ନଦୀ କୂଳରେ ତାଙ୍କର ଶୁଖିଲା ବସ୍ତ୍ର ସବୁ ରଖିଦେଇକି ପାଣି ଭିତରକୁ ଯାଇଥିଲେ ସ୍ନାନ କରିବା ପାଇଁ। ସେତେବେଳେ ମାତ୍ର 7 ବର୍ଷର ବାଳକୃଷ୍ଣ ତାଙ୍କ ଶୁଖିଲା ବସ୍ତ୍ରକୁ ନେଇ କଦମ୍ବ ଗଛ ଉପରକୁ ଚଢ଼ି ଯାଇଥିଲେ। ଗୋପୀମାନଙ୍କୁ କହିଲେ ତୁମେ ପାଣିରୁ ବାହାରି ଆସ ଓ ମୋ ପାଖରେ ପ୍ରାର୍ଥନା କର, ତାହେଲେ ଯାଇକି ମୁଁ ତୁମକୁ ତୁମ ବସ୍ତ୍ର ଫେରେଇବି। ଏଠି ଆମକୁ ତତ୍ତ୍ୱ ବୁଝିବାକୁ ପଡ଼ିବ। ଏଠି ଶୁଖିଲା ବସ୍ତ୍ରର ମାନେ ହେଉଛି ଯେଉଁ ସବୁ ଆମ ମନୁଷ୍ୟମାନଙ୍କ ପାଖରେ ଥାଏ ଶୁଖିଲା ଗର୍ବ ଅହଙ୍କାର ଏଇସବୁ। ଭଗବାନ ସବୁବେଳେ ଚାହାନ୍ତି ଆମକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ, ଆମକୁ ଗର୍ବ ଅହଙ୍କାରରୁ ଦୂରେଇ ରଖିବା ପାଇଁ। ଯେତେବେଳେ ମଣିଷ ଏହି ସଂସାର ରୂପକ ଦଲଦଲରୁ ବାହାରିବାକୁ ଚାହେଁ ଆଉ ଭଗବାନଙ୍କ ଆଡ଼କୁ ଆକର୍ଷିତ ହୁଏ ସେତେବେଳେ ଭଗବାନ ତାହାର ପ୍ରଥମେ ଗର୍ବ ଆଉ ଅହଙ୍କାରକୁ ଚୁରଚୁର କରିଦିଅନ୍ତି, ଯେଉଁଥିପାଇଁ କି ତାକୁ ପ୍ରଥମେ ତ ଆଘାତ ପହଞ୍ଚେ, କିନ୍ତୁ ଯେତେବେଳେ ସେ ଜାଣେ ଆରାଧ୍ୟଙ୍କୁ ଛାଡ଼ିଦେଲେ ତା'ର ସଂସାରରେ କେହି ନାହାନ୍ତି ସେତେବେଳେ ସେ ପୂର୍ଣ୍ଣ ଶରଣାଗତି ହୋଇଯାଏ। ଭଗବାନଙ୍କ ପାଖରେ ନିଜକୁ ପୂର୍ଣ୍ଣ ସମର୍ପଣ କରିବା ହିଁ ହେଉଛି ଶରଣାଗତି। ଯେତେବେଳେ ପର୍ଯ୍ୟନ୍ତ ଭଗବାନ ଆମକୁ ସୁଖ ସୁବିଧା ଦେଉଥାନ୍ତି ସେତେବେଳେ ପର୍ଯ୍ୟନ୍ତ ଆମେ ଭାବୁ ଭଗବାନ କେତେ ବଢ଼ିଆ, କେତେ ପୂଜନୀୟ, କେତେ ବନ୍ଦନୀୟ। କିନ୍ତୁ ଯେତେବେଳେ ଆମ ଜୀବନରେ କିଛି ବି ଟିକେ ଦୁଃଖ ଆସେ ଆମେ ଭଗବାନ ବହୁତ କଠୋର। ଦେଖୁନ ସେ ଭଗବାନ କିଛି ନାହାନ୍ତି। କେତେ ଲୋକ ଅଛନ୍ତି ତାଙ୍କର ଅସ୍ତିତ୍ୱକୁ ମଧ୍ୟ ନକାରି ଦେବେ। ଏଠି ଅନେକ ଅଛନ୍ତି କହିବେ କି ଆଚ୍ଛା ଯଦି ଏହା ତତ୍ତ୍ୱ ଅନୁସାରେ ଯଦି ବସ୍ତ୍ର ଆମର ଗର୍ବ ଅହଙ୍କାରକୁ ଦର୍ଶାଉଛି ତାହେଲେ ଏ କୃପା ଭଗବାନ କୃଷ୍ଣ କେବଳ ଗୋପୀ ଲେଡ଼ିଜ୍ ଦେଖିକିରି ହିଁ କାହିଁକି କଲେ? କାହିଁକି ଗୋପାଳମାନଙ୍କ ଉପରେ କଲେନି? ଆଜ୍ଞା ଏଠି ନା ଗୋପାଳମାନେ ପୁରୁଷ ନା ଗୋପୀମାନେ ସ୍ତ୍ରୀ। କେହି ପୁରୁଷ ନୁହନ୍ତି, ଏଠି କେହି ସ୍ତ୍ରୀ ନୁହନ୍ତି। ଏଠି ସମଗ୍ର ଜୀବଜଗତରେ ଆପଣ ଯାହା ବି ଦେଖୁଛନ୍ତି ସମସ୍ତେ ହେଲେ ସ୍ତ୍ରୀ ରୂପା। ଭଗବାନ କେବଳ ପୁରୁଷ। ଏ ଯେଉଁ ପୁରୁଷ ଆଉ ସ୍ତ୍ରୀ ଭଗବାନ କ'ଣ ଏସବୁ ଭଗବାନଙ୍କୁ ଆପଣ କେମିତି ଦେଖିବେ ଏ ସମସ୍ତ ହେଲା ଭାବର ବିଷୟ। ଗୋପାଳମାନଙ୍କ ପାଖରେ ଭଗବାନଙ୍କ ପ୍ରତି ସଖା ବା ସାଙ୍ଗ ଭାବ ଥିଲା। ଗୋପୀମାନଙ୍କର ଶରଣାଗତି ଭାବ ଥିଲା। ଗୋପାଳମାନେ କୃଷ୍ଣଙ୍କ ଖୁସିରେ ଖୁସି ହେଉଥିଲେ। ଆମର କୃଷ୍ଣିଆ ଯାହା କହିଲା ଆମେ ସେଥିରେ ମାତିବୁ। ଆମ କୃଷ୍ଣ କେବେ ବି ଦୁଃଖ ନ ପାଉ। ଆମ ପାଇଁ ଆମେ ଗୋପାଳମାନେ ଗରିବ ବୋଲି ତା'ର ଦ୍ୱାରକାରେ କେବେ ବି ତା ଉପରେ ଆଞ୍ଚ ନ ଆସୁ। ତାଙ୍କ ସଖାମାନେ ଗୋପାଳମାନେ ଏତେ ଭାବୁଥିଲେ ତାଙ୍କ ପାଇଁ। କିନ୍ତୁ ଅନ୍ୟପଟେ ଗୋପୀମାନେ
ନିଜକୁ ସ୍ୱୟଂ ଶ୍ରୀକୃଷ୍ଣ ବୋଲି ଭାବୁଥିଲେ, ନିଜେ ଶ୍ରୀକୃଷ୍ଣମୟ ହେଇଯାଉଥିଲେ। ଗୋପୀମାନଙ୍କୁ ତାଙ୍କର ସଙ୍ଗତ ଦରକାର ନଥିଲା, କୃଷ୍ଣଙ୍କର ସଙ୍ଗତ ଗୋପୀମାନଙ୍କୁ ଦରକାର ନଥିଲା, ସ୍ୱୟଂ କୃଷ୍ଣ ହିଁ ତାଙ୍କର ଦରକାର ଥିଲେ। ସେଥିପାଇଁ ଭକ୍ତିର ସବୁଠୁ ଶ୍ରେଷ୍ଠ ଭାବକୁ ଗୋପୀ ଭାବ କୁହାଯାଏ। ଗୋପୀ ଭାବ ଅତି ଦୁର୍ଲଭ ଭାବ। ଏ ଭାବ ଯାହା ପାଖେ ଉଦ୍ରେକ ହୁଏ ସେ ଦେହ ଭାବ ଭୁଲିଯାଏ। ଠିକ୍ ସେମିତି ଗୋପୀମାନେ ମଧ୍ୟ ନିଜର ଦେହ ଭାବ ବା ଶରୀର ଭାବ ଭୁଲି ଯାଇଥିଲେ। ସେଥିପାଇଁ ଡୋଙ୍ଗରଜୀ ମହାରାଜଙ୍କର ଭାଗବତ ଯେଉଁ ଲେଖିଛନ୍ତି ସେଥିରେ ସେ ଲେଖିଛନ୍ତି, ଲାଲା କୋ ଦେଖନ୍ ମେ ଚଲା ମେ ଭି ବନ ଗୟା ଲାଲା। ଗୋପୀମାନେ ପରସ୍ପର ଭିତରେ କୁହାକୁହି ହେଉଛନ୍ତି, ଆଲୋ ମୁଁ ତ ଦେଖିବାକୁ ଯାଇଥିଲି ସ୍ୱୟଂ ଶ୍ରୀକୃଷ୍ଣଙ୍କୁ, କିନ୍ତୁ ଯେତେବେଳେ ତାଙ୍କୁ ଦେଖିଲି ମୋତେ ତ ମୁଁ ହିଁ କୃଷ୍ଣ କୃଷ୍ଣ ଲାଗିଲି। ଗୋପୀ ଅନ୍ୟ ଗୋପୀଙ୍କୁ କୃଷ୍ଣଙ୍କର ବିରହରେ, ସେ କୃଷ୍ଣଙ୍କର ଭାବରେ ଏତେ ବିହ୍ୱଳ ହେଇଯାଇଛନ୍ତି ଯେ ସେ ଅନ୍ୟ ପାଖରେ ଅନ୍ୟ ସଖୀକୁ କହୁଛନ୍ତି, ମୋ ପରା ତୋ କୃଷ୍ଣ, ତୁ ମୋତେ ପାନ ଭୁଞ୍ଜେଇ ଦେଉନୁ, ତୋର ଚାମର ସେବା ତୁ ମୋତେ କରୁନୁ, ଦେଖ ମୁଁ କୃଷ୍ଣ। ମାନେ ଏତେ ସେମାନେ କୃଷ୍ଣଙ୍କ ପ୍ରେମରେ, କୃଷ୍ଣଙ୍କ ଇଏରେ ଏତେ ତନ୍ମୟତା ହେଇଯାଇଛନ୍ତି। ସେଥିପାଇଁ ଗୋପୀ ଭାବକୁ ବୁଝିବା ଏତେ ସହଜ ନୁହେଁ। ଠିକ୍ ସେମିତି ଅନ୍ୟ କାହାଠୁ ଶୁଣିକିରି ଆମେ ଆରାଧ୍ୟଙ୍କ ଉପରେ ପ୍ରଶ୍ନବାଚୀ କରିବା ପୂର୍ବରୁ ଥରେ ତା ତତ୍ତ୍ୱକୁ ବୁଝିଦେବା ଉଚିତ। 7 ବର୍ଷର ବାଳକ, ତାଙ୍କ ପାଖରେ ବା କେଉଁ କାମ ଭାବ ଥିବ? ଭଗବାନ ହେଲେ ସତ୍ୟ, ଆମକୁ ତାଙ୍କରି ହିଁ ଶରଣାଗତି ହେବାର ଅଛି। ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।